তার হয়েছে, তার ভুলে দাও না, ভুলে দাও, ভুলে দাও, ভুলে দাও, আর গোটে তার পছু গাছ দিবে ভূম আগুন দে ନୋଟିଫିକେସନ୍ ଜାରି କରିକି ଏଇଟା ଡିସାଇଡ଼୍ କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି।
କାଲି ଗୋଟେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି, ୟାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ୍ ନେବ। ଏବେ ଯେ ଲାଷ୍ଟ ଯେ ଇନ୍ଷ୍ଟ୍ରକ୍ସନ୍ ଅଛି ସେଟା ଯେ ଶିଶୁ କରିଛନ୍ତି, ସେଠି 100 ଜଣ ଲିମିଟ୍ ଅଛି, ବର୍ତ୍ତମାନ ସେ 100 ଅଛି। ସେମାନେ ବି ଯେତେବେଳେ ସେ ପଲିଟିକାଲ କ୍ୟାମ୍ପେନ୍ ପଲିଟିକାଲ ମିଟିଂ ପାଇଁ ଲୋକ ଆସିବେ, ସୋସିଆଲ ଡିଷ୍ଟାନ୍ସ ମାସ୍କ ଏସବୁ ବ୍ୟବସ୍ଥା ମଧ୍ୟ ଇନ୍ସ୍ୟୋର୍ କରିବାର ଦାୟିତ୍ୱ କ୍ୟାଣ୍ଡିଡେଟ୍ ମାନଙ୍କୁ ପଲିଟିକାଲ ପାର୍ଟି ମାନଙ୍କୁ ଦିଆଯିବ। ଇନ୍ ଫ୍ୟାକ୍ଟ ଭୋଟର ମାନଙ୍କୁ ଯେଉଁଦିନ ଭୋଟ ଦେବା ପାଇଁ ଆସିବେ ସେଦିନ ପାଇଁ ବହୁତ ସ୍ୱତନ୍ତ୍ର ବ୍ୟବସ୍ଥା ଇଲେକ୍ସନ୍ କମିଶନ ଦ୍ୱାରା କରାଯାଇଛି। ଯେମିତି ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ାଇ ଦିଆଯାଇଛି, ବହୁତ ବଢ଼ାଇ ଦିଆଯାଇଛି, ଅଲମୋଷ୍ଟ 40-50% ବଢ଼ିଛି। ସେଟା ବଢ଼ିବାର କାରଣ ଥିଲା କି ଆଗେ ଯେ ଟୋଟାଲ ନମ୍ବର ଅଫ୍ ଭୋଟର ଗୋଟେ ବୁଥ୍ରେ 1500 ଥିଲେ, ତାକୁ 1000 କରିଦିଆଯାଇଛି, ସୋ ଦ୍ୟାଟ୍ କି ଗୋଟେ ବୁଥ୍ରେ ବହୁତ ବେଶୀ ଭିଡ଼ ହେବନି। ତା ବାହାରେ ଟାଇମିଂ ବି ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଛି। ଆଉ ସେଠି ଆମେ 2 ଜଣ ଏକ୍ସଟ୍ରା ଲୋକ ରହିବେ, ଆମର ଷ୍ଟାଫ୍ ରହିବେ ପୋଲିଂ ବୁଥ୍ ବାହାରେ। ସେମାନଙ୍କର କାମ ହେଲା ଯେ ଭୋଟର ମାନେ ଆସିଲେ ତାଙ୍କର ଟେମ୍ପରେଚର ମେଜରମେଣ୍ଟ କରିବା, ତାପରେ ଯେମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କ ମାସ୍କ ଆମେ କିଛି ରିଜଲ୍ଟ ରଖିଛୁ ଦେବା, ତାପରେ ସାନିଟାଇଜ୍ କରିବା ତାଙ୍କ ହାତଟା। ଆଉ ଗୋଟେ ଅଛି ଗ୍ଲୋଭ୍ସ ବି ଆମେ ଦେବୁ ସମସ୍ତଙ୍କୁ ମେଣ୍ଡେଟରୀ, ଯେତେ ଭୋଟର ଆସିବେ ଗୋଟେ ଗୋଟେ ଗ୍ଲୋଭ୍ସ ଦେବୁ। ସେ ଗ୍ଲୋଭ୍ସ ପିନ୍ଧିକି ପୋଲିଂ ବୁଥ୍ ଭିତରେ ପଶିବେ, ରେଜିଷ୍ଟରରେ ସାଇନ୍ କରିବେ, ଆଉ ଇଭିଏମ୍ରେ ପ୍ରେସ୍ କରିବେ ଗ୍ଲୋଭ୍ସ ପିନ୍ଧିକି। ଏସବୁ ବ୍ୟବସ୍ଥା କରାହେଇଛି। ଆମେ ଭାବୁଛୁ ଭୋଟର ମାନଙ୍କ ପାଇଁ ଯେତେ ବ୍ୟବସ୍ଥା ଇଲେକ୍ସନ କମିଶନ ଦ୍ୱାରା କରାହେଇଛି ସେଫ୍, କୋଭିଡ୍ ସେଫ୍ ଇଲେକ୍ସନ୍ କରିବା ପାଇଁ ଆମେ ସବୁ ପ୍ରସ୍ତୁତି କରିଛୁ।